ଶିଷ୍ୟଙ୍କ ଗ୍ରହଣରେ ବସିଛନ୍ତି କୁନି ଯୋଗଗୁରୁ ସାଇପ୍ରକାଶ। କେବେ ଧ୍ୟାନ ମୁଦ୍ରା ତ କେବେ ପଦ୍ମାସନରେ ବସି ଗାଁ ପିଲାଙ୍କୁ ଦେଉଛନ୍ତି ଯୋଗ ଶିକ୍ଷା। ଶିଖିବା ପାଇଁ ଆସିଛନ୍ତି ଗୁରୁଙ୍କ ବୟସରୁ ଟିକେ ଅଧିକ ବୟସର ବାଳକ ଓ ବାଳିକା। ଯେଉଁ ସବୁ ଆସନ ଯୋଗଗୁରୁମାନଙ୍କ ପାଇଁ କଷ୍ଟକର ସେସବୁ ଯୋଗ ଆସନ ଅକ୍ଲେଶରେ କରି ଦେଖାଉଛନ୍ତି ଏହି ବିସ୍ମୟ ବାଳକ। ଦେଖନ୍ତୁ କିଭଳି ଏହି କୁନି ବାଳକ ଗୋଟିଏ ପରେ ଗୋଟିଏ ଜଟିଳ ଆସନ କରି ଦେଖାଉଛନ୍ତି। ଯେଉଁ ବୟସରେ କ'ଣ ପାଦ ଠିକ୍ରେ ପଡ଼ିବା ଆରମ୍ଭ ହୋଇଥାଏ ସେହି ବୟସରେ ଚକ୍ରାସନ, ମଣ୍ଡୁକାସନ, ଶୀର୍ଷାସନ, ଉତ୍ଥିତ ବାଦାସନ, ହଳାସନ ଭଳି ଆସନରେ ପାରାଙ୍ଗମ ହୋଇ ଉଠିଛନ୍ତି ସାଇପ୍ରକାଶ। ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରହେ, ମନ ମଧ୍ୟ ଭଲ ରୁହେ। ମୁଁ ଏହାକୁ ୟୁଟ୍ୟୁବରୁ ଦେଖି ଶିଖିଛି ବୋଲି ଷ୍ଟାଣ୍ଡାର୍ଡ ଏକରେ ପଢ଼ୁଥିବା ସାଇପ୍ରକାଶ କୁହନ୍ତି। ଆମେ ମାସେ ହେଲା ତାଙ୍କଠାରୁ ଶିଖିବା ପାଇଁ ଏଠାକୁ ଆସିଛୁ ବୋଲି କୁହନ୍ତି ବର୍ଷାରାଣୀ ରାଉତ। ମୋବାଇଲ ୟୁଟ୍ୟୁବରୁ ଦେଖିକି 50ରୁ ଉର୍ଦ୍ଧ ମୁଁ ଶିଖୁଛି। ହେଲ୍ଥ ଭଲ ରୁହେ, ହେଲ୍ଥ ଭଲ ରୁହେ, ଆଉ ଫିଟ୍ ହୁଅନ୍ତି, ଆଉ ଦେହ ଭଲ ରୁହେ, ମନ ଭଲ ରୁହେ। ସିଙ୍ଗର, ଡ୍ୟାନ୍ସର, ପାଠ ପଢ଼ିମି, ଏକ୍ସରସାଇଜ୍ କରିମି। ପ୍ରାୟ ମୁଁ 1 ମନ୍ଥ ହେଲା ତାଙ୍କ ପାଖକୁ ଯୋଗ ଶିଖିବା ପାଇଁ ଆସୁଛି। ଦେନ୍ ସେ 4 ବର୍ଷରୁ ଶିଖିଲେଣି, ଆଉ ସେ ଆମେ ବି ତାଙ୍କ କତିକି ଆସୁଛୁ, ଆଉ ଆମେ ତାଙ୍କ କତିରୁ ଯୋଗ ଶିଖୁଛୁ। ଯୋଗ ଶିଖିବାରେ ଆମ ହେଲ୍ଥ ଆଉ ଆମ ମାଇଣ୍ଡ ଫ୍ରେଶ୍ ରହୁଛି, ଆଉ ଏମିତି ଆମେ ତ ମାତ୍ର 10 ଜଣ ଆସୁଛୁ, ଆମେ ଚାହୁଁଛୁ ଆହୁରି ବି ପିଲା ଆସିକି ଏଠି ଯୋଗ ଶିଖନ୍ତୁ। ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ସିଏ ଆମ ଗାଁର ପିଲା, ଆଉ ସିଏ ଏତେ ବାଟ ଆଗେଇଛନ୍ତି, ଦେନ୍ ସେ ଆଗକୁ ଆହୁରି ଆଗାନ୍ତୁ। ଭଦ୍ରକ ଓ କେନ୍ଦୁଝର ସୀମାନ୍ତ ସଢ଼ା ପଞ୍ଚାୟତ ନାହାଗ୍ରାମର କଳ୍ପନା ମହାପାତ୍ର ଓ ପ୍ରଶାନ୍ତ କୁମାର ନାୟକ ଏକମାତ୍ର ପୁଅ ସାଇ ପ୍ରକାଶକୁ ଏବେ 6 ବର୍ଷ। 4 ବର୍ଷ ବୟସରୁ ଟେଲିଭିଜନ ଓ ମାଆଙ୍କ ସହିତ ବସି ମୋବାଇଲ ୟୁଟ୍ୟୁବରୁ ଯୋଗର ବିଭିନ୍ନ ଆସନ ଦେଖି ସେ ଦିଗରେ ଆଗ୍ରହ ପ୍ରକାଶ କରିଥିଲେ। ନିୟମିତ କିଛି କିଛି ଅଭ୍ୟାସ କରି ସେ ଏବେ 50 ପ୍ରକାରର ଯୋଗ କରିପାରୁଥିବା ତାଙ୍କ ମା କଳ୍ପନା ମହାପାତ୍ର କହିଛନ୍ତି। ଜେଜ କୀର୍ତ୍ତନ ନାୟକ କହିଛନ୍ତି ଯେ ଏତେ ଛୋଟ ପିଲା ବିନା ଗୁରୁରେ ଜଟିଳ ଯୋଗ କରିପାରୁଥିବାରୁ ଆମ ପରିବାର ଗର୍ବିତ। 4 ବର୍ଷରୁ ଇନ୍ସପାୟାର ହେଲା, ଆଉ ମୋବାଇଲରେ ୟୁଟ୍ୟୁବ ଦେଖିକି ଇନ୍ସପାୟାର ହେଲା, ତାପରେ ମୁଁ ତାକୁ ହେଲ୍ପ କଲି। ବର୍ତ୍ତମାନ ଟାଇମରେ ଯେମିତି ହେଉଛି ଡିଜିଜ୍ ଯେମିତି ବଢି ଚାଲିଛି, ବଡି ଫିଟନେସ୍ ପାଇଁ ଏକ୍ସରସାଇଜ୍, ଯୋଗ, ସେ ତ ନିଶ୍ଚିତ, ଜିମ୍ ସେ ତ ନିଶ୍ଚିତ ଆବଶ୍ୟକ ନା। ବହୁତ ଗର୍ବିତ ଅଛି, ସେ ସେଇ ଲାଇନ୍ରେ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି। ହଁ, ଗୋଟେ ଖୁସିର ବିଷୟ, 4 ବର୍ଷର ଛୁଆଟା ଯୋଗ ପ୍ରତି ଇନ୍ସପାୟାର ହେଇଛି। ଆମର ମୋବାଇଲ ୟୁଟ୍ୟୁବ ମାଧ୍ୟମରେ ସେ ଯୋଗ ପ୍ରତି ସ୍ୱତଃସ୍ଫୁତ ଭାବରେ ଆଗ୍ରହ ପ୍ରକାଶ କରିଛି, ଯେଉଁଥିପାଇଁ କି ପରିବାର ତା ପାଇଁ ଖୁସି। ସେ 40ରୁ 50 ପ୍ରକାର ଆସନ ବିନା କୌଣସି ଗୁରୁ ସହାୟତାରେ ସେ କରିପାରୁଛି। ହଁ, 10 ଜଣ, ପ୍ରାୟ 10 ଜଣ ଛୁଆ ତା ପାଖକୁ ତ ଆସୁଛନ୍ତି ରେଗୁଲାର, ତ ସେଥିପାଇଁ ମନ ବହୁତ ଖୁସି ଅଛି, ପରିବାର ସମସ୍ତେ ଏକ ପ୍ରକାର ତା ପାଇଁ ଖୁସି। ଛୋଟ ବୟସରୁ ଯୋଗଗୁରୁ ଭାବେ ସାମ୍ନାକୁ ଆସିଥିବା ସାଇପ୍ରକାଶଙ୍କ ପାଇଁ ଏବେ ଅଜାଡ଼ି ହେବାରେ ଲାଗିଛି ଶୁଭେଚ୍ଛା ଓ ଶୁଭକାମନା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।